भुवनेश्वर परासपल्ली निखिल उत्कल शारीरिक भिन्नक्षम कल्याण कार्यालय चलता जौन केलेंकारी पदाक आसी संस्थार संपादक सुरेश चंद्र बेहरा विरोध में नवेम्बर मसरू एयरपोर्ट थाना मामला रुजुच्च अभियुक्त फेरार दर्शाई चुप बसी पुलिस सेपटे घटना संपर्क में जाणापर भिन्नक्षम कमिशन टीम जा तदंत करे भिन्नक्षम अध्यक्षा सुलोचना दास ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଘୃଣ୍ୟ ତାଲିମ ଭିନ୍ନକ୍ଷମକୁ ଦିଆଯାଉଛି ନିର୍ଯାତନା ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ ଭିନ୍ନକ୍ଷମ କମିଶନ ନିଜ ଆଡ଼ୁ କରିବେ ତଦନ୍ତ ଯେତିକି ଘୃଣ୍ୟ ସେତିକି ଲଜ୍ଜାଜନକ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ ନିର୍ଯାତନା ଅଭିଯୋଗ ତା ପୁଣି ରାଜଧାନୀରେ ଭିଆଇପି ଅଞ୍ଚଳ ପଳାଶପଲ୍ଲୀରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ ନିର୍ଯାତନା ଦିଆଯାଉଥିଲା ଅଭିଯୋଗର ଆରମ୍ଭ ହୋଇଛି ଖୋର୍ଦ୍ଧା ମହାସଂଘର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଦୁଇ ମାସ ଧରି କେବଳ ମାମଲା ରୁଜୁ କରି ଚୁପ୍ ବସିଯାଇଛି ପୋଲିସ ଏବେ ସୋସିଆଲ ମିଡିଆରେ ନିର୍ଯାତନାର ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡ଼ୁ ପଡ଼ିଛି ଚାପ ଦି ଗଭର୍ଣ୍ଣମେଣ୍ଟ ଅଫିସର ଇନଭେଷ୍ଟିଗେସନରେ ଆସିଥିଲେ ସେ ଅଫିସରେ ବସିପାରିବେ ସେ ଡାଇରୀ ଏଣ୍ଟ୍ରି କରିପାରିବେ କି ଫାଇଲ୍ ଏନକ୍ୱାରି କରିପାରିବେ କି ତାଙ୍କର ମିଟିଂ ଥିବ ସେଠି ଗୋଟେ ତାଙ୍କର କ'ଣ କନଫରେନ୍ସ ଚାଲିବ କିନ୍ତୁ ସ୍ୱତନ୍ତ୍ର କୋଠରୀ ଭିତରେ ପଶି ଗୋଟେ ଝିଅ ସହିତ ରହି କବାଟ ବନ୍ଦ କରି ଲାଇଟ୍ ଅଫ୍ କରି ସେ ସେଠି କ'ଣ କରୁଥିଲେ ଭାଇରାଲ ଭିଡ଼ିଓରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଘର ଭିତରେ ପୁରାଇ ଜଣେ କର୍ମଚାରୀ ବାହାରୁ ତାଲା ମାରି ଦେଉଛନ୍ତି ଆଉ ଘର ଭିତରେ ଆଗରୁ ଥିବା ଜଣେ ବାବୁ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ହୋଇଛି ଏହି ଭିଡ଼ିଓକୁ ଅଭିଯୋଗକାରିଣୀ ପୋଲିସ ନିକଟରେ ମଧ୍ୟ ଦାଖଲ କରିଛନ୍ତି ସେପଟେ ଏହି ଘଟଣାକୁ ନିଜ ଆଡ଼ୁ ଗ୍ରହଣ କରି ତଦନ୍ତ କରିବାକୁ ବାହାରିଛନ୍ତି ଭିନ୍ନକ୍ଷମ କମିଶନ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ କହିଛନ୍ତି ସେ ଏହି ଘଟଣାର ସରଜମିନ୍ ତଦନ୍ତ କରିବେ ତଦନ୍ତ ପରେ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯିବ ଠିକ୍ ଭାବରେ ତଦନ୍ତ ହେବ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କାରଣ ଏଠି ଆପଣ ଦେଖନ୍ତୁ ସବୁବେଳେ ଭିନ୍ନକ୍ଷମମାନଙ୍କୁ ଆମେ ଦିବ୍ୟାଙ୍ଗ କହୁଛନ୍ତି ଆମେ ତାଙ୍କୁ ସବୁବେଳେ ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଛୁ ତେଣୁ ସେମାନଙ୍କୁ ଯଦି ଏଇଭଳି ଭାବରେ ଅତ୍ୟାଚାର କରାଯିବ ତାଙ୍କ ଉପରେ ସେ ଯେଉଁ ଅତ୍ୟାଚାର ମାନସିକ ଭାବରେ ହେଉ ଶାରୀରିକ ଭାବରେ କାହାରି ଅଧିକାର ନାହିଁ ତାକୁ କରିବା ପାଇଁ ନିଶ୍ଚିତ ଭାବରେ କମିଶନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଅଭିଯୁକ୍ତ ଦୁଇ ମାସ ଧରି ଫେରାର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ ସୁନ୍ଦରାୟ ନ୍ୟୁଜ୍ 18 ଓଡ଼ିଆ